ବର୍ତ୍ତମାନ ଚୋରକୁ ଛାଡ଼ିବେ, ସାଧୁକୁ ବାନ୍ଧିବେ, ରାସ୍ତାରେ ଯାଉଥିବା ଲୋକକୁ ଫାଶି ଦେବେ। ତୁଳସୀଦାସ ବହୁତ ଦିନ ଆଗରୁ କହୁଥିଲେ, ଯାହାକି ବର୍ତ୍ତମାନ ପ୍ରମାଣ କରୁଛି ବିଜୁ ଜନତା ଦଳ ଓଡ଼ିଶାରେ ଏଠି ନେତୃତ୍ୱ ନେଉଥିବା ଏବଂ ତାଙ୍କ ଦଳର କାର୍ଯ୍ୟକର୍ତ୍ତାମାନେ ଏ ଦୁର୍ନୀତିରେ ସାମିଲ ହେଇଛନ୍ତି, ଆଉ ସେ ଦୁର୍ନୀତି କରୁଥିବା ଲୋକକୁ ସରକାର କେମିତି ନେବ ଭିତରକୁ। ଏବଂ ତାଙ୍କର ପୁଲିସ ବାହିନୀକୁ ସେମାନେ କହିଛନ୍ତି, ଯିଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ତାକୁ ତମେ ଜେଲ୍ ଯାଅ। ତୁଳସୀଦାସ ବହୁତ ଦିନ ଆଗରୁ ଗୋଟେ କଥା କହିଥିଲେ, ଆମ ପୁରାଣରେ ଅଛି, ଚୋର କେ ଚେଡ଼େ ସାଧୁ କେ ବାନ୍ଧେ ପଥି କେ ଲଗାଏ ପାଚି, ଧନ୍ୟ କାଲି କାଲ ତେରି ତମସା ଦୁଃଖ ଲାଗି ହାସି। ବର୍ତ୍ତମାନ ଚୋରକୁ ଛାଡ଼ିବେ, ସାଧୁକୁ ବାନ୍ଧିବେ, ରାସ୍ତାରେ ଯାଉଥିବା ଲୋକକୁ ଫାଶି ଦେବେ। ତୁଳସୀଦାସ ବହୁତ ଦିନ ଆଗରୁ କହୁଥିଲେ, ଯାହାକି ବର୍ତ୍ତମାନ ପ୍ରମାଣ କରୁଛି ବିଜୁ ଜନତା ଦଳ ଓଡ଼ିଶାରେ ଏଠି। ସରକାର ଅଫିସ ଦୋକାନ କରିଦେଇଛନ୍ତି, ପ୍ରାଇଭେଟ ଦୋକାନ ଆଜ୍ଞା, ବ୍ଲକରେ ସବୁ ବିକ୍ରି ହେଉଛି। ଆପଣ ଜାଣନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାର ଗୋଟେ ଦାମ ଅଛି, କିନ୍ତୁ ଆପଣ ଦୋକାନ ଗଲେ ସବୁ ଜିନିଷ ସାବୁନ ପାଉଡର ସବୁ ଦାମ ଅଛି। ଏଠି ସବୁ ସରକାରୀ ଯୋଜନାର ଦାମ ଅଛି, କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜର କରିକି ଏ ଯେଉଁ ବ୍ଲକର ବିଡ଼ିଓ ସରକାରୀ ଅଫିସର ଯେତେ ଜେଇ ଏସ୍ଡିଓ ଏଇ ଅଛନ୍ତି, ସେମାନେ ନିଜ ପକେଟ୍ ଗରମ କରୁଛନ୍ତି। ଆଜ୍ଞା ପଚାରନ୍ତୁ ବାଲେଶ୍ୱର କେତେଟା ଲେଖା ଜାଗା ସେମାନେ କିଣିଲେଣି, ଆଉ କ'ଣ କରୁଛନ୍ତି? ଗରିବ ହିତାଧିକାରୀ ଆଜି ଆଜ୍ଞା ତଳେ ବସିଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି ଦାୟିତ୍ୱରେ ଅଛନ୍ତି, ସେମାନେ 5 କୋଟି ଟଙ୍କାରେ ବିଲ୍ଡିଂ କରୁଛନ୍ତି। 5T ସ୍କୁଲ ପାଇଁ କୌଣସି ଅର୍ଥ ନ ଦେଇ କେବଳ CFC ପଇସାରୁ, କେନ୍ଦ୍ରୀୟ ଯୋଜନାରୁ ପଇସା ଦେଇକି ଜବରଦସ୍ତ ସରପଞ୍ଚମାନଙ୍କୁ ଫୋର୍ସ କରୁଛନ୍ତି, ତୁମେ ଜବରଦସ୍ତ 5T ସ୍କୁଲକୁ ଦିଅ। ଆଜି ଆପଣ ଦେଉଛନ୍ତି ଯେ 5T ସ୍କୁଲର ଯେଉଁ ଏଜବେଷ୍ଟେଜ୍ ଘର ଅଛି ସେଇ ଏଜବେଷ୍ଟେଜ୍ ଘର, କିନ୍ତୁ ବାହାରୁ ଖାଲି କେବଳ କଲର୍ ଦେଇ କେବଳ ତାକୁ ରୂପାନ୍ତରିତ କରାଯାଉଛି ଏବଂ ଲୋକମାନଙ୍କୁ ସୋ କରାଯାଉଛି, କୌଣସି ଡେଭଲପ୍ ନାହିଁ। କେବଳ ତାଙ୍କର ରାଜ୍ୟ ସରକାରଙ୍କ ଚାପରେ ପ୍ରଶାସନ ଆଜି ସବୁ ଦୁର୍ନୀତି କାମ କରିଚାଲିଛି, ଭତ୍ତା ବି ଠିକ୍ ଭାବରେ ଦେଉନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ତାଙ୍କ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଦେଇଚାଲିଛନ୍ତି। 7 ଦଫା ଦାବି ନେଇକି ଆମେ ବ୍ଲକ ସମ୍ମୁଖରେ ଧାରଣାରେ ବସିଛେ, ବିଶେଷ କରିକି ଯେଉଁ ଗତ ବନ୍ୟାରେ ସଦର ବ୍ଲକକୁ ଉପେକ୍ଷା କରାଗଲା, ବନ୍ୟା କ୍ଷତିଗ୍ରସ୍ତ ବୋଲି ପ୍ରମାଣିତ କରାଗଲା ନାହିଁ। FDR ପ୍ରୋଜେକ୍ଟରେ ସରପଞ୍ଚମାନେ ଯେଉଁ ପ୍ରୋଜେକ୍ଟ ଦେଲେ ସେ ପ୍ରୋଜେକ୍ଟକୁ ବ୍ଲକ BDO ଜାଣିଶୁଣି ଚଞ୍ଚକତା କରିଲେ। ଗତଥର ଯେଉଁ ଗତ ମାସର ଯେଉଁ ଭତ୍ତା ସେକ୍ସନର ଯେଉଁ ଭତ୍ତା ରିଲିଜ୍ ହେଇଛି, 60 ବର୍ଷ 70 ବର୍ଷ 75 ବର୍ଷ ଲୋକଙ୍କୁ ଉପେକ୍ଷା କରିକି 59 ବର୍ଷର ଲୋକଙ୍କୁ ଭତ୍ତା କରିଦେଇଛନ୍ତି। ମାସ ମାସ ଧରି ଲୋକ କାମ କରୁଛନ୍ତି, ବିଲ୍ କରାଯାଉନି ଇଣ୍ଟେନ୍ସନାଲି। ତେଣୁ ଆମେ ବହୁତ କଥା ନେଇକି ଏ 7 ଦଫା କାମ ଦାବିକୁ ନେଇକି ଆମେ ଆଜି ଗୋଟେ ପ୍ରତୀକାତ୍ମକ ଧାରଣା ଦେଉଛେ, ଜିଲ୍ଲା ପ୍ରଶାସନ ବ୍ଲକ ପ୍ରଶାସନକୁ ସୂଚାଇ ଦେଉଛେ, ଯଦି ଏ କଥାକୁ ସେମାନେ କର୍ଣ୍ଣପାତ ନ କରନ୍ତି ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ। ବର୍ତ୍ତମାନ ଚୋରକୁ ଛାଡ଼ିବେ, ସାଧୁକୁ ବାନ୍ଧିବେ, ରାସ୍ତାରେ ଯାଉଥିବା ଲୋକକୁ ଫାଶି ଦେବେ। ତୁଳସୀଦାସ ବହୁତ ଦିନ ଆଗରୁ କହୁଥିଲେ, ଯାହାକି ବର୍ତ୍ତମାନ ପ୍ରମାଣ କରୁଛି ବିଜୁ ଜନତା ଦଳ ଓଡ଼ିଶାରେ ଏଠି ନେତୃତ୍ୱ ନେଉଥିବା ଏବଂ ତାଙ୍କ ଦଳର କାର୍ଯ୍ୟକର୍ତ୍ତାମାନେ ଏ ଦୁର୍ନୀତିରେ ସାମିଲ ହେଇଛନ୍ତି, ଆଉ ସେ ଦୁର୍ନୀତି କରୁଥିବା ଲୋକକୁ ସରକାର କେମିତି ନେବ ଭିତରକୁ। ଏବଂ ତାଙ୍କର ପୁଲିସ ବାହିନୀକୁ ସେମାନେ କହିଛନ୍ତି, ଯିଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ତାକୁ ତମେ ଜେଲ୍ ଯାଅ। ତୁଳସୀଦାସ ବହୁତ ଦିନ ଆଗରୁ ଗୋଟେ କଥା କହିଥିଲେ, ଆମ ପୁରାଣରେ ଅଛି, ଚୋର କେ ଚେଡ଼େ ସାଧୁ କେ ବାନ୍ଧେ ପଥି କେ ଲଗାଏ ପାଚି, ଧନ୍ୟ କାଲି କାଲ ତେରି ତମସା ଦୁଃଖ ଲାଗି ହାସି। ବର୍ତ୍ତମାନ ଚୋରକୁ ଛାଡ଼ିବେ, ସାଧୁକୁ ବାନ୍ଧିବେ, ରାସ୍ତାରେ ଯାଉଥିବା ଲୋକକୁ ଫାଶି ଦେବେ। ତୁଳସୀଦାସ ବହୁତ ଦିନ ଆଗରୁ କହୁଥିଲେ, ଯାହାକି ବର୍ତ୍ତମାନ ପ୍ରମାଣ କରୁଛି ବିଜୁ ଜନତା ଦଳ ଓଡ଼ିଶାରେ ଏଠି।